सिद्धार्थ भक्तिर शब्दब्रह्म कार्यक्रमकु आपण समस्तंकु स्वागत करुछि। मु सोनालिशा। दर्शक बंधु, पुरी जीवा बाटरे माँ बाटमंगलांकर मंदिर पड़िथाय। माँ बाटमंगलांकु दर्शन करी आमे श्रीमंदिर अभिमुखे यात्रा करिथौ। आउ आमे समस्ते जानिछु कि श्रीमंदिर भितरे मध्य माने बेढ़ा भितरे बटमंगला नामरे गोटे मंदिर अछि। तेबे बटमंगला के आज आम से विषय आलोचना करवा शब्दब्रह्म कार्यक्रम तो से विषय आमको अधिक जनवाई आम सहित अधिक आलोचना करने वर्तमान आम सहित अच्छा शब्दगुरु प्रोफेसर नटवर शतपथी सर। सर नमस्कार। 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 शब्दब्रह्म कार्यक्रम को आपको स्वागत। बहुत धन्यवाद। ते बाटमंगला कथा तो मुझेदेली। हाँ। जो बाटमंगला दर्शन करी जगकालिया दर्शन भी कर श्रीमंदिर भितर गोटे बटमंगला मंदिर आज्ञा। तबे सर से बटमंगला के एवं कौन रही से मंदिर महात्म्य आज आम से विषय आलोचना करवा। हाँ बहुत भल कथा दिए बटमंगला एवं बटमंगला आज्ञा ये दुईट अलग अलग मंगला आमर अनेक दर्शकों धारणा एपरी भी अनेक शिक्षित लोक जो मैंने पूरी को बार बार जाऊँगी मंदिर भितर बुलुंट देखुं से भर गोटे सन्देह रही बटमंगला ना बाटमंगला कि तुम्हें ठीक भाव आम दर्शक बंधु को सूचाई दल बाटर पड़ुवे बाटमंगला बोली कह कि जो बटमंगला प्रसंगटे आम उठे ये आम दर्शक बंधु मानक जानवापाई ये कौन ना आम मंदिर भितर कल्प बट थिबार जानिछु आज्ञा किंतु आमे आउ टिके सूचाई देबा आम दर्शक बंधु मानक कल्प बट पाखरे भक्त जहाँ मानसिक करिवो से मानसिक कुआडे पूरण हो जाए आज्ञा तबे से कल्प बट पाखरे ताकु लागी करी आउ छोटिया मंदिर टीए अछंती से मंदिर जे कर्त्री बा अधिकारिणी सी हूँ मंगला आज्ञा एवं जेहेतु बट पाखरे अच्छा तेणु तुम बट मंगला बोलिकी कह एक आम ये जे सत्य जमी आमर पूर्व पुरुष जो माने मंदिर स्थापन करगवान को आणकि कृष्ण को आणकि जगन्नाथ रूप से स्थापन कर ये जो संस्कृति या पछरे जो इतिहास टी रही जे मनीष को तार संस्कृति को तार चाली चलन इत्यादि को तार भगवत प्रीति को भगवत सानिध्य को किपरी सुरक्षा दिया जीव से उद्देश्य रे जगन्नाथ बेढ़ा भितरे मंदिर को रक्षा करिबा पाई बहु देवदेवी को प्रतिष्ठा करा जाएगी जमीती कि ये गोटे भारी रहस्यपूर्ण कथा जी जगत नियंत्रक जगतकर्ता सी कौन निजुक रक्षा कर पार नहीं कि हाँ आम आपको कौन कह प्रभुंकर गुरुत्व महात्म्य जहाँ था हे प्रभु आमे आणिकी तुमको यही बेश करी रत्न सिंहासन बसईचु तुम पूजा पार्वण उत्सव आम सब पालन करुचु भक्ति सहित सब प्रकार हृदय नैवेद्य देकर हृदय फूल देकर आम तुमको संतुष्ट करने को चाहु किंतु तुम्हें एकुटिया नुह तुम चारिपाखे बहु देवदेवी अच्छा एवं ये सबु देवदेवी दृष्टि रही प्रभु तुम केमिति रत्न सिंहासन के सुरक्षित रहो ये तो सीधा कथा आउ कौन जे सी भगवान जिते बड़ हेले स्वयं परम ब्रह्म हेले भी तांकर गोटे मर्त्य रूप अछि मर्त्य धाम जेहेतु से विजय करिछंती मर्त्य रूपटी बहन करिछंती मर्त्यर मनीष पर जे जीव परी सब प्रकार व्यवस्था उपभोग करें दे खाइबे ना उपास रही ये तो कथा कौन
ଭଗବାନ ଭକ୍ତର ପ୍ରୀତିରେ ତାର ନୈବେଦ୍ୟରେ ତାର ଭକ୍ତି ପୁଷ୍ପରେ ସନ୍ତୁଷ୍ଟ ହୋଇକରି ତାର ମନବାଞ୍ଛା ପୂରଣ କରେ। ତେବେ ଆମର ଯେଉଁ ଆଜି ପ୍ରସଙ୍ଗ ବଟ ମଙ୍ଗଳା ସିଏ ମଙ୍ଗଳଦାୟିନୀ। ଯେମିତିକରି ଯେକୌଣସି ମଙ୍ଗଳା ଆମେ କହିବା ସେ ବାଟ ମଙ୍ଗଳା ହୁଅନ୍ତୁ କାକଟୁପୁର ମଙ୍ଗଳା ହୁଅନ୍ତୁ ସେ ଚଣ୍ଡୀ ରୂପରେ ଚିଲିକା ମଙ୍ଗଳା ହୁଅନ୍ତୁ ବା ଯେକୌଣସି ମଙ୍ଗଳା ହୁଅନ୍ତୁ ସେ ତ ମଙ୍ଗଳଦାୟିନୀ। ସେଇ ଲାଗି ଆମେ ଦେଖୁଛେ ଆମ ଭାରତୀୟ ଧର୍ମ ଓ ତାନ୍ତ୍ରିକ ବିଶ୍ୱାସରେ କ'ଣ କରାହେଇଛି ନା ଦେବଙ୍କୁ ଦଶ ମହାବିଦ୍ୟା ରୂପରେ ପରିକଳ୍ପନା କରାଯାଇଛି। ଏଇଠି ଆଉ ଗୋଟିଏ କଥା ଆମର ଦର୍ଶକ ବନ୍ଧୁମାନଙ୍କୁ ମନେ ପକାଇ ଦେବାକୁ ମୁଁ ଉଚିତ ମନେ କରୁଛି। କ'ଣ ନା ପ୍ରକୃତରେ ଯୁଦ୍ଧ ଅର୍ଥାତ୍ ଅସୁର ବିରୁଦ୍ଧରେ ଦାନବ ବିରୁଦ୍ଧରେ ଯେତେବେଳେ ମଣିଷ ଯୁଦ୍ଧ କରିବା ପାଇଁ ସାହସ କରିବ ନାହିଁ, କେଉଁ ମଣିଷର ସାହସ ହେଉଛି ଯେ ମହିଷାସୁର ସାଙ୍ଗରେ ଯୁଦ୍ଧ କରିଥାନ୍ତା? ମହିଷାସୁରର ବା କାମ କ'ଣ ଥିଲା ଯେ ମଣିଷ ଗୁଡ଼ାଙ୍କୁ ପାସଙ୍ଗରେ ଯିଏ ଗଣେ ନା ତାଙ୍କୁ ବଡ଼ ବୋଲି ମନେ କରିବ? ତାର ତ ସିଧା ମହିଷାସୁର ରୂପକ ଯେତେ ଅସୁର ଏପରିକି କଂସ ହୁଅନ୍ତୁ ରାବଣ ହୁଅନ୍ତୁ ଯିଏ ହୁଅନ୍ତୁ ସିଧା ତ ସିଏ ଆହ୍ୱାନ କରିବ ଦେବତାଙ୍କୁ। ଇଏ ରାମଙ୍କୁ ଆହ୍ୱାନ କଲା, ସେ କୃଷ୍ଣଙ୍କୁ ଆହ୍ୱାନ କଲା, ସେ ବିଷ୍ଣୁଙ୍କୁ ଆହ୍ୱାନ କରିଲା, ଦେଖ ତମ ପରାକ୍ରମ ଦେଖା। ଆମ ପୁରାଣ ଶାସ୍ତ୍ରରେ ଆମେ ସେଗୁଡ଼ିକ ଦେଖୁଛୁ। କିନ୍ତୁ ମହିଷାସୁର ରୂପକ ଆଖ୍ୟାନରେ ଅନେକତ୍ର ଆମେ ଦେଖୁଛୁ ଯେଉଁଠି ଦାନବର ଦର୍ପ ଦଳନ କରାଯାଇଛି, ଦେବୀ ସୋହସ୍ତରେ ଦାନବ ନିଧନ କରିଛନ୍ତି, ଦାନବ ନିଧନ ପାଇଁ ଦେବୀଙ୍କୁ ବହୁ ମୂର୍ତ୍ତିରେ ବହୁ ରୂପରେ ଆବିର୍ଭାବ ହେବାକୁ ପଡ଼ିଛି। ସେଇଠି ହିଁ ପ୍ରକୃତରେ ନାରୀ ସାଜିଛି ଯୋଦ୍ଧ ରୂପିଣୀ। ଆମ ପୁରାଣ ଶାସ୍ତ୍ରରେ ଆମେ ଦେଖୁଛୁ ଦେବତାମାନଙ୍କ ଅପେକ୍ଷା ଦେବୀମାନେ ବେଶୀ ହେଉଛନ୍ତି ଯୁଦ୍ଧ ପିପାସୁ, ରଣ ରଙ୍କୁଣୀ, ରଣ କରିବା ପାଇଁ ସେ ଆବିର୍ଭୂତ ହୋଇଛନ୍ତି। ଯେମିତିକି ମହିଷାସୁର ନିଧନ କରିବା ପାଇଁ ଦେବତାମାନେ ଯେତେବେଳେ ଅସମର୍ଥ ହେଲେ ଦେବତାମାନେ ମିଳିକି ସ୍ତବ କଲେ, ଡାକିଲେ ମା ତୁ ଆ, ମା ଆସିଲେ କହିଲେ ଏହା ହେଉଛି କାମ, ମୁଁ ବଧ ମାନେ ମହିଷାସୁର ବଧ କରିବି, ତେଣୁ କରିଲେ। ମହିଷାସୁର ମର୍ଦିନୀ ଭାବରେ ଆମେ ଦେବୀଙ୍କୁ ଯେତେବେଳେ କଳ୍ପନା କରୁଛୁ ଦେବୀଙ୍କର କି ଉଗ୍ର ରୂପ ଦେଖୁଛୁ, କି ତେଜ ଦେଖୁଛୁ, ପୁଣି ତ୍ରିନୟନା ଆମେ ଶିବଙ୍କୁ ଦେଖୁଛୁ, ତ୍ରିଚକ୍ଷୁ ତ୍ରିଲୋଚନ ବୋଲିକି ତାଙ୍କୁ କହୁଛୁ, ବର୍ତ୍ତମାନ ଦେବୀଙ୍କର ତ୍ରିନୟନା ଏ ଯେଉଁ ତୃତୀୟ ନେତ୍ର ଦେବୀଙ୍କର, ସେ ତୃତୀୟ ନେତ୍ରଟି କ'ଣ ନାଇଁ? ତେଣୁ ଏସବୁ ଗୋଟେ ତାତ୍ତ୍ୱିକ କଥା, ଏ ତତ୍ତ୍ୱର କଥା, ଏବଂ ସେ ତାତ୍ତ୍ୱିକତା ଭିତରକୁ ଆମେ ଯେତେବେଳେ ପଶୁଛୁ ଆମେ କ'ଣ କହୁଛୁ ନା ଦେବୀ ଦଶ ମହାବିଦ୍ୟାରେ ଦଶଟି ରୂପରେ ପ୍ରକାଶିତ ହୁଅନ୍ତି। ଏଇ ଦଶମ ବିଧୁରୁ ଆମେ ଦେଖିବା କେତେ କୌତୂହଳ, ପାଞ୍ଚଟି ମୂର୍ତ୍ତି ସେ ହେଉଛନ୍ତି ସୁନ୍ଦର ମୂର୍ତ୍ତି, ସୁନ୍ଦର ନାରୀ ମୂର୍ତ୍ତି ଯେଉଁଥିରେ ରମଣୀୟତା ରହିଛି, ନାରୀର ସୌକୁମାର୍ଯ୍ୟ ରହିଛି, ଏବଂ ଆଉ ପାଞ୍ଚଟି ମୂର୍ତ୍ତି ଭିତରେ ରହିଛି ସେ ଭୀଷଣତା, ଭୀଷଣ ରୂପ। ଯେମିତିକି କହିପାରିବା ଯେ ଗୋଟିଏ ମୂର୍ତ୍ତିର ଗୋଟିଏ ଭାବର ଦୁଇଟି ଅଂଶ, ଗୋଟିଏ ଅଂଶ ଶାନ୍ତ ସୁନ୍ଦର ଲଳିତ କମନୀୟ, ସେଥିରେ ପ୍ରେମ ପରିପୂର୍ଣ୍ଣ ହୋଇ ରହିଛି, ସେଥିରେ ସମ୍ବେଦନା ସହାନୁଭୂତି ପରିପୂର୍ଣ୍ଣ ହୋଇକି ରହିଛି, ଅପର ପକ୍ଷରେ ମଧ୍ୟ ରହିଛି ସେଭଳି କ'ଣ ନା କ୍ରୋଧ ହିଂସା ରକ୍ତ ପିପାସା, ଏହିପରି ଯେମିତି ବଗଳାମୁଖୀ କହିଲେ, ଯେମିତି ଧୂମାବତୀ କହିଲେ, ଆମେ ଦେଖୁଛୁ କ'ଣ ସିଏ ଛିନ୍ନ ମସ୍ତା ବୋଲି କହିଲେ କ'ଣ ଦେଖୁଛୁ କିପରି ସେ ଦେବୀ? କିନ୍ତୁ ଯେତେବେଳେ ଆମେ କହୁଛୁ ଭୁବନେଶ୍ୱରୀ, ଭୁବନେଶ୍ୱରୀ କ'ଣ କି ପ୍ରକାର ରୂପ? ସିଏ ଗୋଟିଏ ଅତ୍ୟନ୍ତ ମାତୃ ରୂପିଣୀ, ସନ୍ତାନ ବତ୍ସଳ, ସିଏ ନାରୀ, ତାର ପାଳନ ହଉ ତାର କର୍ତ୍ତବ୍ୟ ସେ
ପାଳନ କରିବ। ତେଣୁ ଦଶ ମହାବିଦ୍ୟା ଭିତରେ ଆମେ ଦେବୀଙ୍କୁ ସେ ମଙ୍ଗଳା ହୁଅନ୍ତୁ, ସେ ଯେ କେହି କ୍ଷେତ୍ରପାଳିନୀ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ବିମଳା ହୁଅନ୍ତୁ, କମଳା ହୁଅନ୍ତୁ, ଯିଏ ହୁଅନ୍ତୁ, ଏ ଯେଉଁ ନାରୀକୁ ଦଶ ମହାବିଦ୍ୟା ରୂପରେ ପରିକଳ୍ପନା କରାଯାଇଛି, ତାର ଏହିପରି ଦୁଇଟି ସ୍ୱତନ୍ତ୍ର ପାର୍ଥକ୍ୟ ରୂପ ଓ ବ୍ୟବହାର ଓ ସଂସ୍କୃତି ତିଆରି କରାଯାଇଛି। ଆମେ ଏଇଥିପାଇଁ ଦଶ ମହାବିଦ୍ୟା କହିଲେ ଯେ ଦେବୀ ଯେହେତୁ ଯୋଧୃ ରୂପିଣୀ, ସେ ମଙ୍ଗଳଦାୟିନୀ, ମଙ୍ଗଳ କାମନା କରନ୍ତି, ସେ ସର୍ବମଙ୍ଗଳା ଇତ୍ୟାଦି ଇତ୍ୟାଦି ଆମେ କହୁଛେ। କିନ୍ତୁ ଯେତେବେଳେ ଆମେ କହୁଛେ ବଟ ମଙ୍ଗଳା ଓ ବାଟ ମଙ୍ଗଳା, ଏ ବଟ ମଙ୍ଗଳା ହୁଅନ୍ତୁ ବା ବାଟ ମଙ୍ଗଳା ହୁଅନ୍ତୁ, ବା ମୁଁ କହିଲି ନା କାକଟୁପୁରର ମଙ୍ଗଳା ହୁଅନ୍ତୁ, ଇଏ ସବୁ ମଙ୍ଗଳା ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବରେ ତାଙ୍କୁ ପ୍ରତିଷ୍ଠା କରାଯାଇଛି। କିନ୍ତୁ ପୂଜା ଅର୍ଚ୍ଚନାର ରୀତିନୀତି, ଲୌକିକ ରୀତିନୀତି, ସର୍ବମଙ୍ଗଳା ପାଖରେ ଯେଉଁ ରୀତିରେ କରାଯାଏ, ବାଟ ମଙ୍ଗଳାରେ ସେଇ ରୀତିରେ କରାଯାଉନଥିବ। ସବୁ ଜାଗାରେ ରୀତିନୀତି ସବୁ ଭିନ୍ନ ଭିନ୍ନ ହେଇଯାଏ, କିନ୍ତୁ ମୂଳ ସ୍ତୋତ୍ର ଗୋଟାଏ। ତାକୁ ହୁଏତ ଲୋକାଚାରରେ କିଏ ପୂଜକ ବ୍ରାହ୍ମଣ ତାକୁ ଭିନ୍ନ ଭିନ୍ନ କରିଦେଇପାରନ୍ତି, ଭିନ୍ନ ଭିନ୍ନ ବିଶ୍ୱାସ ଜାଗିପାରେ, ତାହା ଭିନ୍ନ କଥା। କିନ୍ତୁ ଦେବୀ ସବୁବେଳେ ସନ୍ତୁଷ୍ଟ ହୁଅନ୍ତି ତାଙ୍କୁ ଯେତେବେଳେ ଆମେ ମାତୃ ରୂପରେ ଦେଖୁ। ଆଜ୍ଞା, ସିଏ ହେଉଛନ୍ତି ମାତୃ ରୂପିଣୀ, ସିଏ ହେଉଛନ୍ତି ଜ୍ଞାନ ରୂପିଣୀ, ଶକ୍ତି ରୂପିଣୀ। ଏଇ କଥା ଆମେ ଦଶହରାରେ ଦେବୀଙ୍କୁ ସ୍ତୋତ୍ର କରିବାକୁ କରୁ ନାଇଁ। ତେଣୁ ଦେବୀଙ୍କର ହେଉଛି ମୌଳିକ ଏ ତିନୋଟି କଥା, ଆହୁରି ଅନେକ କଥା ଥାଇପାରେ, କିନ୍ତୁ ମୌଳିକ କଥା ଏଇଠି। ଆମେ ବଟ ମଙ୍ଗଳା କହିଲେ ଲୋକ ଭାବନ୍ତି ଯେ ସିଏ ହେଉଛନ୍ତି କଳ୍ପବଟ ମୂଳରେ ଥିବାରୁ ତାଙ୍କୁ ବଟ ମଙ୍ଗଳା କୁହାଯାଉଛି। ଆଜ୍ଞା, ଇଏ ହୁଏତ ଗୋଟିଏ ଅର୍ଥ ଠିକ ହେବ, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ବଡ଼ କଥାଟି ହେଉଛି ସେ କଳ୍ପବଟର ଯେଉଁ ଉଦ୍ଦେଶ୍ୟ କ'ଣ ନା, କଳ୍ପବଟକୁ ଧ୍ୟାନ କଲେ ତମ କଳ୍ପନାରେ ଯାହା ଥିବ ସେ ସବୁ କଳ୍ପନାର କଥାଗୁଡ଼ିକୁ ପୂରଣ କରିବେ। ଆମର ଏଇ ବଟ ମଙ୍ଗଳା ସତେ ଯେମିତିକି କଳ୍ପବଟ ମୂଳରେ ଥିବାରୁ ମଣିଷର କଳ୍ପନା ଯାହା ତ, ଯେତେ ଇଚ୍ଛା, ଯେତେ ପିପାସା, ଯେତେ ତାର ସ୍ୱପ୍ନ, ଇଏ ସବୁକୁ ପୂରଣ କରନ୍ତି ବୋଲିକରି କୁହାଯାଉଛି। ଏଣୁ ଏ ମୂର୍ତ୍ତିଟି ବଟମଙ୍ଗଳା ମାତ୍ର 20-25 ଇଞ୍ଚ, ମାନେ ତାର ଯେଉଁ ପ୍ରଭା କହିଲେ ଦେବୀଙ୍କ ପଛପଟରେ ଯେଉଁ ଗୋଟିଏ ଚକ୍ରାକାର ଗୋଲାକାର ବସ୍ତୁଟି ଥାଏ ତାକୁ କୁହାଯାଏ ପ୍ରଭା। ତେଣୁ ସେ ପ୍ରଭାକୁ ମିଶାଇଲେ ଦେବୀଙ୍କର ଉଚ୍ଚତା ହେଉଛି 20-25 ଇଞ୍ଚ, ଆଉ ପ୍ରଭାକୁ କାଟିଦେଲେ ଦେବୀଙ୍କର ଉଚ୍ଚତା ହେଉଛି ମାତ୍ର 16 ଫୁଟ ଅଧ ଇଞ୍ଚ। ସେଇଥିରେ କିନ୍ତୁ ଦେବୀଙ୍କର ଯେଉଁ ପାଷାଣ ମୂର୍ତ୍ତି ତିଆରି କରାହେଇଛି ସେ କ'ଣ ହେଇଛି ନା, ସେ ତାଙ୍କର ମୋଟା କିନ୍ତୁ ହେଉଛି 14.5 ଇଞ୍ଚ, ଉଚ୍ଚତା ହେଲା 16.5 ଇଞ୍ଚ, କିନ୍ତୁ ମୋଟା କେତେ ନା 14.5 ଇଞ୍ଚ। ଏ ମାଆଙ୍କୁ କାହିଁକି ଏମିତି ମୋଟି କରିଛନ୍ତି ମୁଁ ଜାଣି, ପୃଥୁଳ ଯେମିତି ଗୋଟିଏ ମଙ୍ଗଳା ଅପରୂପା ଯୋଧୃ ରୂପିଣୀ, କିନ୍ତୁ ତାଙ୍କୁ ଏଠି ଯେଉଁ ବଟ ମଙ୍ଗଳାର ଯେଉଁ ମୂର୍ତ୍ତିଟି ତିଆରି କରାଯାଇଛି ତାଙ୍କୁ ଏହିପରି ଭାବରେ ତିଆରି କରାଯାଇଛି। ତାଙ୍କର ଉଚ୍ଚତା ବେଶୀ ନୁହେଁ କିନ୍ତୁ ମୋଟେଇ ଅଧିକ, ତାହା ଏକ ଭିନ୍ନ କଥା। କିନ୍ତୁ ଆମେ ଏଇଥିରୁ ଗୋଟିଏ ଆଉ ଗୋଟିଏ କଥା ଲକ୍ଷ୍ୟ କରିବା ଯେ ଦେବୀଙ୍କର 4ଟି ହାତ ଅଛି ଏବଂ ଗଦା ତ୍ରିଶୂଳ ଧରିଛନ୍ତି ଗୋଟିଏ ହାତରେ। 4ଟି ହାତରେ ଆମର 2ଟି ହାତ, ବାମ ହାତ, ଦକ୍ଷିଣ ହାତ ଆଉ ବାମ ହାତ,
जो तल दुईट हाथ से अभय मुद्रा रही अभय मुद्रा एमती से आश्वस्ति दौंट माँ भई तुम्हें भय कर ना अने दुईट हाथ में त्रिशूल धरी और गदा धरी गदा धरवा गोटे बड़ विचित्र कथा हाँ देवी त्रिशूल धरी आम देखु जिते कि दश महाभुजा सहस्र भुजा ए दश महाभुजा अष्टभुजा दश महाभुजा ये सब देवी को कल्पना करा जाऊँगी देवी को हाथ में पुणा से अस्त्र दवा दरकार तेणु देवी को विष्णु अस्त्र गदाटी दि जाए ये आउ गोटे कारण हो मुझु कहली जिते देवी मूर्ति सबू देवी मूर्ति पक्षरे किछि ना किछि युद्ध रहस्य बा युद्धर भूमिका रही देवी युद्ध करिया को जिबे तेणु से युद्ध रूपी हे त्रिशूल धरवे गदा धरवे केउटी केउटी से चक्र धरी थी पारती केउटी केउटी अक्ष धरी पारती अन्यान्य हाथ हथियार धरी पारती से किछि माने आमर कहिबार नाही बा वैचित्र नाही केवल वैचित्र अच्छे देवींर भावमूर्ति देवींर जो कल्याण साधन देवींर जीवजंतु जगत प्रति जो अभय बाणी से अभय ही दिखे सी गदा धरतु युद्ध करतु से कि आम जाए आसे ना से देवींर बहु प्राचीन रूप प्राथमिक रूप किंतु जिते बेले से आविर्भूत होती धरा पृष्ठ रे भक्तर मेल रे श्रीमंदिर रे बा अन्यत्र को रूप रे आसंती मातृ रूप कल्याणमय रूप रे आसंती जेणु जगतरु दुख नाश करिवे आश्वस्ति देवे अभय देवे तुम्हें किछि भय करे नाही हे संतान गण मु अछि मां तुम्हारो बा तुम्हारो बालक देवींर जो मंदिर रही मंदिर गात्र मंदिर मान पाषाण गात्र विभिन्न प्रकार चित्र सब हो चित्र भितर गोटे कथा हूँ जड़े शीतला देवी आउ गोटे हूँ गणेश मूर्ति आउ गोटे हूँ बाऊ देवी कुताम चंडी एवं महाकाली ये सब भिन्न भिन्न चित्र रही अवश्य ये चित्र सहित मंदिर देवी सहित कौन संपर्क ना कारण मंदिर पथर कांथ है कि प्रवेश द्वार है सी गोटे खाली फांका केमी रेणु शिल्पी मान भिन्न भिन्न रुचि ये सब बेस बेस सुंदर चित्र सब कौटि कौटि आम एक नहीं कि आम गवेषक मैंने सब मन करती आम मंदिर भितर को पशुचु आमर आखिटा पड़ू कौ कौ पर ना मंदिर पथर कांथ पड़ू भितर रे देवता आम कौन देवता को सीधा सड़ख देखु कि देखा गले पुणी आमर धराज श्रीमंदिर भितर को जाऊ आगो जोटा थिला नाट मंदिर देकर जो बाटा थिला से बाट आ खोलू नहीं ये पाखे उत्तर द्वार से पाखे दक्षिण द्वार रे बाट खोली पूर्व पट बाट बंद हो तेणु प्रत्यक्ष भाव में सीधा सड़क भाव में आम देवता देखुना से कितु आम श्रीमंदिर बेढ़ अनेक जो मंदिर अच्छी जो नाट मंदिर गर्भगृह इत्यादि इत्यादि अच्छी से देवता देखा बहुत दूर किंतु ये सब छोट छोट मंदिर रे देवता जमीती मंदिर द्वार खोली दौ दौ आम देव विग्रह बा देवींर विग्रह देखा पाच किंतु से मंदिर भितर को पशिला बेलू मंदिर द्वार देश रे ये जो सब चित्र सब कौटी खोदन करोटी चित्र ये सब करकृष्ट अधिक आकर्षण मनोरम करने सेथिरे देवींर देवी महात्म्यर विशेष किसी संपर्क थिला बोलिकी आम भाभी पारुना किंतु बड़ कथा हूँ देवीं जिते सब पूजा विधि अच्छी आम जमी कहले विमला पाखरे विमला गुप्त सेवा अच्छी
ଯୋଉଥିରେ କି ତାଙ୍କୁ ଭୈରବୀ ରୂପରେ ପୂଜା କରାଯାଏ। ସେମିତି ଇଏ କୁତାମଚଣ୍ଡୀ ହୁଅନ୍ତୁ, ଆମେ ଆଗରୁ କହୁଥିଲେ, କିମ୍ବା ମଙ୍ଗଳା ହୁଅନ୍ତୁ, ବଟମଙ୍ଗଳା ହୁଅନ୍ତୁ, ଯିଏ କେହି ହୁଅନ୍ତୁ, ତାଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ଗୋଟିଏ ଗୋଟିଏ ପୂଜା ବିଧି ରହିଛି। ଏଇ ପୂଜା ବିଧି ଭିତରେ କ'ଣ ହେଉଛି ନା, ବିଶେଷ କରିକିରି ଆମର ଦଶହରା ସମୟରେ ଯେଉଁଠିକିରି ନବରାତ୍ର ପୂଜା କରାଯାଏ, କିମ୍ବା କେଉଁଠୁ କେଉଁଠୁ ଆମ ଓଡ଼ିଶାରେ ଷଷ୍ଠୀରୁ ପ୍ରାୟତଃ ପୂଜା କରାଯାଏ, କେଉଁଠୁ ମାନେ ଦଶହରା ପର୍ଯ୍ୟନ୍ତ। ଏଇ ଯେଉଁ ସାତ ଦିନ, ଏ ସାତ ଦିନ ବା ଛଅ ଦିନ କେଉଁଠୁ କେଉଁଠି ପୀଠରେ ଅଲଗା ଏବଂ ମୂର୍ତ୍ତି ମୃଣ୍ମୟ ମୂର୍ତ୍ତି ମାଟିର ମୂର୍ତ୍ତିର ପୂଜା ଅଲଗା, ଯେଉଁଠି ମୃଣ୍ମୟ ମୂର୍ତ୍ତି ବା ଯେଉଁଠି ପୀଠ ସ୍ଥାପିତ ରହିଛି ସେଠି ଦେବୀଙ୍କର ପୂଜା ଅଲଗା। ଏଇ ରୀତିରେ ଆମେ ଦେଖିଲେ ଆମର ବଟମଙ୍ଗଳାଙ୍କ ପାଖରେ ଯେଉଁ ସବୁ ପୂଜା ହେଉଛି ସେ ପୂଜା ଗୁଡ଼ିକ ହେଉଛି କ'ଣ ନା, ଯେମିତି ଆମେ କହୁଛୁ ମୈଲମ ଭୋଗ, ମାଳ ଚଢ଼େଇବେ, ଲୁଗା ପିନ୍ଧେଇବେ, ସକାଳ ଧୂପ, ମାଜଣା ଭୋଗ, ସନ୍ଧ୍ୟା ଧୂପ, ଏଇ ଯେଉଁ ସବୁ ବ୍ୟବସ୍ଥା ଯେମିତି ମନ୍ଦିରରେ ବଡ଼ ଠାକୁରଙ୍କୁ ହେଉଛି ବା ଜଗନ୍ନାଥଙ୍କୁ ହେଉଛି, ସେଇଭଳି ସବୁ ବିଭିନ୍ନ ସମୟରେ ଦିନର ଭିନ୍ନ ପ୍ରକାର ବେଶ ଓ ପୂଜା ଓ ସେଥିପାଇଁ ଅଲଗା ଅଲଗା ଭୋଗ ରାଗ ପ୍ରସ୍ତୁତ କରାଯାଏ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଦେବୀ ଯେଉଁଥିରେ ସନ୍ତୁଷ୍ଟ ହେବେ ସେଇ ଅନୁସାରେ ଆମକୁ ଏ ବିଧି ଗୁଡ଼ିକ ସବୁ ପରିକଳ୍ପନା କରିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ତିଥିରେ ନିର୍ଦ୍ଦିଷ୍ଟ ପର୍ବରେ ଦେବୀଙ୍କ ପାଇଁ ଯାହା ଯାହା ମାଜଣା କରାଯାଏ ବା ଭୋଗ ଲାଗି କରାଯାଏ, ଶାଢ଼ୀ ବରାଦ କରାଯାଏ, ବଟ ମଙ୍ଗଳାରେ ସେ ସବୁ ନିୟମ ଗୁଡ଼ିକୁ ଅନୁରୂପ ଭାବରେ ଆମର ସେବକମାନେ ପାଳନ କରନ୍ତି। ଆଜ୍ଞା, ତେବେ ସାର୍ ଆଜି ତ ଆପଣ ଅତି ସୁନ୍ଦର ଭାବରେ ବୁଝେଇ ଦେଲେ କି ବାଟ ମଙ୍ଗଳା କିଏ ଆଉ ବଟ ମଙ୍ଗଳା କିଏ, କ'ଣ ରହିଛି ତାଙ୍କ ଭିତରେ ପ୍ରଭେଦ, ସେ ବିଷୟରେ ବି ଆଜି ଆମେ ଆଲୋଚନା କଲେ। ଆଶା କରୁଛି ଦର୍ଶକମାନଙ୍କ ମନରେ ବି ଯଦି କିଛି ପ୍ରଶ୍ନ ଥିବ ସେ ପ୍ରଶ୍ନର ଉତ୍ତର ଆଜି ନିଶ୍ଚିତ ଭାବରେ ସେମାନେ ଏଇ ଅଧ୍ୟାୟରେ ପାଇଯାଇଥିବେ। କିନ୍ତୁ ଆଜି ତ ସମୟ ହୋଇଗଲାଣି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।